ପତକା ଉତ୍ତୋଳନର ଦ୍ୱିତୀୟ ଭିଡ଼ିଓ ପିଲାମାନେ ପତକା ଉତ୍ତୋଳନର ଦ୍ୱିତୀୟ ଭିଡ଼ିଓ ଯେଉଁ 50% ଯେଉଁ ମାର୍କ ଆସୁଛି MCQ ଆସୁଛି ସେ 50%ର MCQ ଆମେ ଟାର୍ଗେଟ୍ ଅଛି 50 ରଖିବା ପାଇଁ MIL ଓଡ଼ିଆରେ। ତେଣୁ ପ୍ରଥମ ପ୍ରଶ୍ନ ଏଇଠି ଦେଖନ୍ତୁ, ପ୍ଲସ୍ ଟୁ ଦ୍ୱିତୀୟ ବର୍ଷର ସବୁ ଆର୍ଟ୍ସ ସାଇନ୍ସ କମର୍ସ ପିଲାମାନେ, ତେଣୁ ପ୍ରଥମ ପ୍ରଶ୍ନ ହେଉଛି, କାହାର କଣ୍ଠରେ ସେଇ ଏକ ଟଣା ଝିଁ ଝିଁ ସୁରରେ ରାତିର ନୀରବ ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଥିଲା। ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ଝିଙ୍କାରୀ। ଓକେ, ଝିଙ୍କାରୀର ଝିଁ ଝିଁ ସୁରରେ ଏବେ ସମସ୍ତେ ଟ୍ରାଏ କରିବେ, ତେଣୁ ଏ ଯେଉଁ ଲାଇଭ୍ ଚାଟ୍ ବକ୍ସ ଅଛି ସେଥିରେ ଆନ୍ସର୍ ଦେବେ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନେକ୍ସଟ ପ୍ରଶ୍ନ ମୁଁ ଦେଖାଇ ଦେଉଛି, ଏଇଠି ଅଛି ରାଇ ବାହାଦୁରଙ୍କ। ଓକେ, 51 ପ୍ରଶ୍ନ ଦେଖ, 50 ପ୍ରଶ୍ନ ଆମେ ଆଲୋଚନା କରିଥିଲେ ଲାଷ୍ଟ ଭିଡ଼ିଓରେ। ତେଣୁ ରାଇ ବାହାଦୁରଙ୍କର ପୁତ୍ରବଧୂଙ୍କର ନାମ କ'ଣ ଥିଲା? ରାଇ ବାହାଦୁରଙ୍କ ପୁତ୍ରବନ୍ଧୁଙ୍କ ନାମ କ'ଣ ଥିଲା? ରତ୍ନବାଳା, ଅପର୍ଣ୍ଣା, ସରସ୍ୱତୀ ନା ସଙ୍ଗୀତା? ଲେଖନ୍ତୁ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ। ଉତ୍ତର ହେଉଛି କ'ଣ ନା ଅପର୍ଣ୍ଣା। ନେକ୍ସଟ ପ୍ରଶ୍ନ ଦେଖିବା, ଅପର୍ଣ୍ଣା କାହାର ପତ୍ନୀ ଥିଲେ? ଅପର୍ଣ୍ଣା କାହାର ପତ୍ନୀ ଥିଲେ? ଅରୁଣ, ବିଜୟ, ଶରତ ନା ସୁଜଳ? କ'ଣ ହେବ? ଉତ୍ତର ହେଉଛି ଅରୁଣଙ୍କର ପତ୍ନୀ ଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, କାହାର ବୁକୁଚିରା କାନ୍ଦକୁ, କାହାର ବୁକୁଚିରା କାନ୍ଦକୁ ରାଇ ବାହାଦୁର ରାତିର ନିରୋଳା ମୁହୂର୍ତ୍ତରେ ଶୁଣିବାକୁ ପାଇଥିଲେ? ହେମମାଳିନୀ, ସରସ୍ୱତୀ, ଭାରତ ମାତା ନା ଅପର୍ଣ୍ଣା? ଉତ୍ତର ହେଉଛି କ'ଣ ନା ଅପର୍ଣ୍ଣାର। ନେକ୍ସଟ ପ୍ରଶ୍ନ, ତମେ ଭାରି ପରିବାର ଲୋକ, ତମେ ଭାରି ପରିବାର ଲୋକ, ଏହା କିଏ କହିଥିଲେ? ରାଇ ବାହାଦୁର, ପୁଲିସ ସାହେବ ନା ଅରୁଣ ନା ବିଜୟ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ପୁଲିସ ସାହେବ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେଉଥିବେ ପିଲାମାନେ। ପୁଲିସ ସାହେବଙ୍କ ହୁକୁମରେ କିଏ ନାଟକୀୟ ଭଙ୍ଗୀରେ କୁର୍ନିଶ ଜଣାଇଥିଲେ? ଅରୁଣ, ବିଜୟ, ରାଇ ବାହାଦୁର ନା ଆନ୍ଦୋଳନକାରୀ? ଉତ୍ତର ହେଉଛି କ'ଣ ରାଇ ବାହାଦୁର। ଦେଖିବା ନେକ୍ସଟ ପ୍ରଶ୍ନ, ବନ୍ଧୁକର କେଉଁ ଅଂଶରେ ଖରାପ ପଡ଼ି ଚକ୍ଚକ୍ କରୁଛି, କେଉଁ ଅଂଶରେ ଚକ୍ଚକ୍ କରୁଛି ବୋଲି କୁହାଯାଇଛି? ବନ୍ଧୁକର ସୁଇଚ୍, ଗୁଳିରେ, ପଛ ପାଖରେ, ବୟନଟ୍ରେ? ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ବୟନଟ୍ ଚକ୍ଚକ୍ କରୁଛି। ଏ ଲାଠିମାଡ଼ ଅନ୍ୟାୟ କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ଏହା କିଏ କହିଥିଲେ? ବିଜୟ, ଅରୁଣ, ରାଇ ବାହାଦୁର ନା ଶରଣ? ଉତ୍ତର ହେଉଛି ଅରୁଣ। ନେକ୍ସଟ ପ୍ରଶ୍ନ, କାହା ପରି ମୁହୂର୍ତ୍ତକ ଭିତରେ ଜନତା ଭୀଷଣ ଓ ଭୟଙ୍କର ହୋଇ ଉଠିଥିଲେ? ଝଡ଼ର ଇଗଲ ପରି, ସିଂହ ପରି, ଝଞ୍ଜାକ୍ରାନ୍ତ ସମୁଦ୍ର ପରି, ମହାବାତ୍ୟା ପରି? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଝଞ୍ଜାକ୍ରାନ୍ତ ସମୁଦ୍ର ପରି। ନେକ୍ସଟ ପ୍ରଶ୍ନ ଦେଖିବା, ନେକ୍ସଟ ପ୍ରଶ୍ନ, ଶ୍ରୀରାମଚନ୍ଦ୍ର କୋମଳ ନୟନର ନୀଳୋତ୍ପଳାରେ ଦେବୀ ଆରାଧନା କରିଥିଲେ, ଏହା କିଏ କହିଥିଲେ? ରାଇ ବାହାଦୁର, ବିଜୟ, ହେମମାଳିନୀ, ଅରୁଣ? କିଏ ହେବ? ଉତ୍ତର ହେଉଛି ଅରୁଣ କହିଥିଲେ। ଶ୍ରୀରାମଚନ୍ଦ୍ର କୋମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ, ଏହି ଉକ୍ତି ଅରୁଣ କାହା ଉଦ୍ଦେଶ୍ୟରେ କହିଛନ୍ତି? ସଂଗ୍ରାମୀମାନଙ୍କ, ରାଇ ବାହାଦୁର, ବ୍ରିଟିଶ ସାହେବ ନା ବିଜୟ? ଉତ୍ତର ହେଉଛି ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ପଟୁଆରରେ ଆସିଥିବା ଜନତାର କୁହାଟକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଶତସିଂହର ଗର୍ଜନ, ସମୁଦ୍ରର ଗର୍ଜନ, ବାତ୍ୟାର ଗର୍ଜନ, ଝିଙ୍କାରୀର ଝିଁ ଝିଁ ଗର୍ଜନ? ଉତ୍ତର ହେଉଛି ଶତସିଂହର ଗର୍ଜନ ସହିତ ତୁଳନା କରିଛନ୍ତି। ନେକ୍ସଟ ପ୍ରଶ୍ନ, ପଟୁଆରରେ ଆସିଥିବା ଜନତା ଫ୍ଲାଗ୍ ଫାଷ୍ଟ ଭାଙ୍ଗି ତା ଉପରେ ଉଡ଼ୁଥିବା କେଉଁ ପତାକାକୁ ଚିରି ଦେଇଥିଲେ? ତିରଙ୍ଗା, ୟୁନିଅନ୍ ଜ୍ୟାକ୍, ସଂଗ୍ରାମୀ ପତାକା ନା ସତ୍ୟାଗ୍ରହୀ ପତାକା? ଉତ୍ତର ହେଉଛି ୟୁନିଅନ୍ ଜ୍ୟାକ୍କୁ ଚିରି ଦେଇଥିଲେ, ଯେଉଁଟା ବ୍ରିଟିଶ ପତାକା। କିଏ ପିସ୍ତଲ ଫୁଟାଇଥିଲେ? ରାଇ ବାହାଦୁର, ପୁଲିସ ସାହେବ, ଅରୁଣ ନା ବିଜୟ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ରାଇ ବାହାଦୁର ପିସ୍ତଲ ଫୁଟାଇଥିଲେ। ରାଇ ବାହାଦୁରଙ୍କ ପିସ୍ତଲ ଗୁଳିରେ କାହାର ରକ୍ତାକ୍ତ ଶବ ତଳେ ଖସି ପଡ଼ିଥିଲା? ବିଜୟଙ୍କର, ଅରୁଣଙ୍କର, ଅଶୋକଙ୍କର ନା ହେମମାଳିନୀଙ୍କର? କ'ଣ ହେବ? ଉତ୍ତର ହେଉଛି ଅରୁଣର ରକ୍ତାକ୍ତ ଶବ ତଳେ ପଡ଼ିଥିଲା, ଖସି ପଡ଼ିଥିଲା। କାହାର ମୃତ୍ୟୁ ପରଦିନ ସୋମନାଥ ହୋଇଥିଲେ ସ୍ଥାୟୀ ଇନ୍ସପେକ୍ଟର? କାହାର ମୃତ୍ୟୁ ପରେ ସୋମନାଥ ହୋଇଥିଲେ ସ୍ଥାୟୀ ଇନ୍ସପେକ୍ଟର? ବିଜୟ, ହେମମାଳିନୀ, ଅରୁଣ, ଅଶୋକ? ଉତ୍ତର ହେଉଛି ଅରୁଣର ମୃତ୍ୟୁ ପରେ ପରେ। ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ ମାତ୍ର ଅନ୍ୟାୟ ନୁହେଁ, ଏହା କିଏ କାହାକୁ କିଏ କହି ନିଜକୁ ସାନ୍ତ୍ୱନା ଦେଉଥିଲେ? ବିଜୟ, ପୁଲିସ ସାହେବ, ହେମମାଳିନୀ ନା ସୋମନାଥ? କ'ଣ ହେବ? ଉତ୍ତର ହେଉଛି ସୋମନାଥ କହୁଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, କିଏ
ଦୋତାଲା ବାରଣ୍ଡାରେ ତିରଙ୍ଗା ପତାକା ଉଡ଼ାଇ ଦୀପ ଜାଳି ଶଙ୍ଖଧ୍ୱନି କରୁଥିଲେ। ବିଜୟ ଅରୁଣ ହେମମଳିନୀ ନା ରାୟ ବାହାଦୁର, ଉତ୍ତର ହେଉଛି କ'ଣ ନା ହେମମଳିନୀ। ନେକ୍ସଟ ପ୍ରଶ୍ନ, ମୋ ଅରୁ ଆଜି ଫେରି ଆସିଛି ମୋ କୂଳକୁ, ଏହା କିଏ କହିଥିଲେ? ରାୟ ବାହାଦୁର, ହେମମାଳିନୀ, ବିଜୟ ନା ଅପର୍ଣ୍ଣା, ଉତ୍ତର ହେଉଛି କ'ଣ ନା ହେମମାଳିନୀ କହିଥିଲେ। କାହାର ଦୁଇ ଆଖିରେ ନିଆଁର ଫୁଲ୍କି ଉଡ଼ି ଆସୁଥିଲା? ରାୟ ବାହାଦୁର, ବିଜୟ, ଅରୁଣ, ହେମମାଳିନୀ, କ'ଣ ହେବ? ଉତ୍ତର ହେଉଛି ରାୟ ବାହାଦୁରଙ୍କ ଦୁଇ ଆଖିରେ। ନେକ୍ସଟ ପ୍ରଶ୍ନ, ଯେଉଁ ୟୁନିୟନ୍ ଜ୍ୟାକ୍ ପାଇଁ ଅରୁକୁ ଖୁନ୍ କରିଛି ସେ ପତାକାର ପତନ ଅସମ୍ଭବ, ଏହା କିଏ କହିଥିଲେ? ଅରୁଣ, ହେମମାଳିନୀ, ବିଜୟ ନା ରାୟ ବାହାଦୁର, ଉତ୍ତର କ'ଣ ହେବ? ଉତ୍ତର ହେଉଛି ରାୟ ବାହାଦୁର। ନେକ୍ସଟ ପ୍ରଶ୍ନ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ, ଏହା କିଏ କହିଥିଲେ? ହେମମାଳିନୀ, ପୋଲିସ ସାହେବ ନା ରାୟ ବାହାଦୁର ନା ବିଜୟ, ଉତ୍ତର ହେଉଛି ହେମମାଳିନୀ କହିଥିଲେ। ନେକ୍ସଟ ପ୍ରଶ୍ନ, କିଏ ହେମମାଳିନୀ ଉଡ଼ାଉଥିବା ତିରଙ୍ଗା ପତାକା ସ୍ଥାନରେ ୟୁନିୟନ୍ ଜ୍ୟାକ୍ ପତାକା ଉଡ଼ାଇଥିଲେ? ଅରୁଣ, ବିଜୟ, ରାୟ ବାହାଦୁର, ପୋଲିସ ସାହେବ, ଉତ୍ତର କ'ଣ ହେବ? ଉତ୍ତର ହେଉଛି ହେମମାଳିନୀ। ନେକ୍ସଟ ପ୍ରଶ୍ନ, କିଏ ଆବେଗ ଉତ୍ତେଜନାରେ ତଳେ ମୂର୍ଚ୍ଛିତ ହୋଇ ପଡ଼ିଥିଲେ? ହେମମାଳିନୀ, ଅରୁଣ, ବିଜୟ, ରାୟ ବାହାଦୁର, କ'ଣ ହେବ ଉତ୍ତର? ଉତ୍ତର ହେଉଛି ହେମମାଳିନୀ ମୂର୍ଚ୍ଛିତ ହୋଇ ପଡ଼ିଥିଲେ। କିଏ ସତର୍କ ପହଁରି ପରି ସାରା ରାତି ଚେଇଁ ବସିଥିଲେ ୟୁନିୟନ୍ ଜ୍ୟାକ୍ ପତାକା ପାଖରେ? ପୋଲିସ ସାହେବ, ଇଂରେଜ ସାହେବ, ରାୟ ବାହାଦୁର, ବିଜୟ, ଉତ୍ତର ହେଉଛି ରାୟ ବାହାଦୁର। ନେକ୍ସଟ ପ୍ରଶ୍ନ, ୟୁନିୟନ୍ ଜ୍ୟାକ୍ ପତାକା ତଳେ କାହା ଦୀପ ନିଭି ସାରିଥିଲା? କାହା ଦୀପ ନିଭି ସାରିଥିଲା? ଅରୁଣ, ରାୟ ବାହାଦୁର, ପୋଲିସ ସାହେବ, ହେମମାଳିନୀ, କ'ଣ ହେବ? ଉତ୍ତର ହେଉଛି ହେମମାଳିନୀଙ୍କର। ଓକେ, ନେକ୍ସଟ ପ୍ରଶ୍ନ, କିଏ ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଥିଲା? ବିଜୟ, ଅରୁ, ରାୟ ବାହାଦୁର ନା ଅପର୍ଣ୍ଣା, ଉତ୍ତର ହେଉଛି ବିଜୟ ଫେରିଥିଲା। ଓକେ, ଅରୁଣର ପୁତ୍ର। ଦୁନିଆ ନିମକ ହରାମ ହୋଇପାରେ କିନ୍ତୁ ମୁଁ ନୁହେଁ, ଏହା କିଏ କହିଥିଲେ? ଅରୁଣ, ହେମମାଳିନୀ, ପୋଲିସ ସାହେବ ନା ରାୟ ବାହାଦୁର, ଉତ୍ତର ହେଉଛି ରାୟ ବାହାଦୁର କହିଥିଲେ। ନାଇଁ, କିଏ କହିଥିଲା ଏ ଦେଶ ଆମର ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ? ଅରୁଣ, ବିଜୟ, ରାୟ ବାହାଦୁର, ହେମମାଳିନୀ, କ'ଣ ହେବ? ଉତ୍ତର ହେଉଛି ବିଜୟ। ନେକ୍ସଟ ପ୍ରଶ୍ନ, କିଏ ଠେଲିଦେବାରୁ ରାୟ ବାହାଦୁର ସିଡ଼ିରେ ଗଡ଼ି ଗଡ଼ି ତଳେ ରକ୍ତାକ୍ତ ହୋଇ ପଡ଼ିଥିଲେ? ଅରୁଣ, ବିଜୟ, ହେମମାଳିନୀ ନା ପୋଲିସ ସାହେବ, କ'ଣ ହେବ ଉତ୍ତର? ଉତ୍ତର ହେଉଛି ବିଜୟ ଠେଲିଦେଲାରୁ। ନେକ୍ସଟ ପ୍ରଶ୍ନ, ଅଥଚ ଭାବୁଛି ଏ ପତାକା କ'ଣ ଖଣ୍ଡେ ରଙ୍ଗୀନ କନା ମାତ୍ର, ରଙ୍ଗ ଛାଡ଼ିଯିବ ତା'ର, ତଥାପି ତୋର ପତାକାର ଜୟ ହେଉ, ଏହା କିଏ କହିଥିଲେ? ହେମମାଳିନୀ, ବିଜୟ, ଅରୁଣ, ରାୟ ବାହାଦୁର, ଉତ୍ତର କିଏ? ଉତ୍ତର ହେଉଛି ଅରୁଣ, ଏ ସରି, ରାୟ ବାହାଦୁର, ରାୟ ବାହାଦୁର କହିଥିଲେ। ଓକେ, ବିଜୟକୁ କହିଥିଲେ। ନେକ୍ସଟ ପ୍ରଶ୍ନ, କାହା ପାଇଁ ଅନେକ ରାଜ୍ୟ ଉଚ୍ଛନ୍ନ ହୋଇଛି, ଯୁଦ୍ଧରେ ରକ୍ତପାତ ଘଟିଛି ବୋଲି ରାୟ ବାହାଦୁର ବିଜୟକୁ କହିଥିଲେ? ବିଶ୍ୱାସଘାତକ, ଇଂରେଜ, ତିରଙ୍ଗା ପତାକା ନା ପୋଲିସ, କାହା ପାଇଁ ନା? ଉତ୍ତର ହେଉଛି ତିରଙ୍ଗା ପତାକା ପାଇଁ। ନେକ୍ସଟ ପ୍ରଶ୍ନ, କିଏ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଶେଷରେ ପ୍ରାଣତ୍ୟାଗ କରିଥିଲେ? ରାୟ ବାହାଦୁର, ଅରୁଣ, ହେମମାଳିନୀ, ବିଜୟ, ଉତ୍ତର କ'ଣ ହେବ? ଉତ୍ତର ହେଉଛି ରାୟ ବାହାଦୁର। ନେକ୍ସଟ ପ୍ରଶ୍ନ, କିଏ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥିଲା ସୂର୍ଯ୍ୟ ଦୀପ ଆକାଶ ଆଡ଼େ? ଅରୁଣ, ହେମମାଳିନୀ, ପୋଲିସ ସାହେବ ନା ବିଜୟ, ଉତ୍ତର କ'ଣ ହେବ? ଉତ୍ତର ହେଉଛି ବିଜୟ। ନେକ୍ସଟ ପ୍ରଶ୍ନ, ଅରୁଣର ପୁତ୍ରର ନାମ କ'ଣ? ବିଜୟ, ଅଶୋକ, ସୋମନାଥ ନା ବିଶ୍ୱେଶ୍ୱର, ଉତ୍ତର ହେଉଛି ବିଜୟ। ଓକେ, ଅରୁଣର ପୂଜା ବିଜୟ। ନେକ୍ସଟ ପ୍ରଶ୍ନ, ଅରୁଣର ଫଟୋ ଖଣ୍ଡିକ କେଉଁଠି ସୁରକ୍ଷିତ ଥିଲା? 85 ପ୍ରଶ୍ନ, 85 ନମ୍ବର, ଆଲମିରା, ବାକ୍ସ, ଡ୍ରୟର ଚେଷ୍ଟ, ଥାକ, ଉତ୍ତର କ'ଣ ହେବ? ନା ଡ୍ରୟର ଚେଷ୍ଟରେ ସୁରକ୍ଷିତ ଥିଲା। ଅରୁଣର ପରିଧାନ କିପରି ଥିଲା? ଖାକି, ଧଳା, ସତ୍ୟାଗ୍ରହୀ, ସନ୍ତ୍ରାସବାଦୀ, କ'ଣ ହେବ? ଉତ୍ତର ହେଉଛି ସତ୍ୟାଗ୍ରହୀ ପୋଷାକ ଥିଲା। ନେକ୍ସଟ ପ୍ରଶ୍ନ, 25 ବର୍ଷ ତଳେ ରାୟ ବାହାଦୁର କେଉଁ ପଦବୀରେ ଥିଲେ? 25 ବର୍ଷ ତଳେ ଅସ୍ଥାୟୀ କନେଷ୍ଟବଳ, ଅସ୍ଥାୟୀ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ନା ପୋଲିସ ସାହେବ, କ'ଣ ହେବ? ଉତ୍ତର ହେଉଛି ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲେ। ନେକ୍ସଟ ପ୍ରଶ୍ନ, ବନ୍ଦେ ମାତରମର ପରବର୍ତ୍ତୀ ପାଦଟି କ'ଣ? ଓକେ, ବନ୍ଦେ ମାତରମର ପରବର୍ତ୍ତୀ ପାଦଟା କ'ଣ? କୋଟି କୋଟି କଣ୍ଠେ, ଚାରୁହସ୍ୟମୟୀ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଓକେ, ମାଳୟଜୟ ଶୀତଳମ ନା ଫୁଲ କୁଶୁଭିତ, କ'ଣ ହେବ? ଉତ୍ତର ହେଉଛି ସୁଜଳା ସୁଫଳା ମାଳୟଜୟ ଶୀତଳମ। ନେକ୍ସଟ ପ୍ରଶ୍ନ, ପୋଲିସ ସାହେବଙ୍କୁ ରାୟ ବାହାଦୁର ନାଟକୀୟ ଭଙ୍ଗୀରେ କ'ଣ ଜଣାଇଲେ?
ନମସ୍କାର ହୃଦୟ ଭାବନା ପ୍ରେମ ନା କୁର୍ନିସ୍ ଉତ୍ତର କ'ଣ ହେବ ଉତ୍ତର ହେଉଛି କୁର୍ନିସ୍ ନେକ୍ସଟ ପ୍ରଶ୍ନ ପଟୁଆରରେ ଆସିଥିବା ଜନତା କେଉଁ କଥା କହି କୁଆଟୁଥିଲେ ଭାରତ ମାତା କି ଜୟ ହଟୋ ହଟୋ ସାଲେ ଲୋକ ବନ୍ଦେ ମାତରମ୍ ସ୍ୱାଧୀନ ଭାରତୀ କି ଜୟ କ'ଣ ହେବ ଉତ୍ତର ହେଉଛି ବନ୍ଦେ ମାତରମ୍ କହୁଥିଲେ ନେକ୍ସଟ ପ୍ରଶ୍ନ ଦେଖିବା ସୋମନାଥ ପ୍ରକୃତରେ କ'ଣ ଚାହିଁଥିଲେ କ'ଣ ଚାହିଁଥିଲେ ସୋମନାଥ ପ୍ରକୃତରେ କ'ଣ ଚାହିଁଥିଲେ ଗୁଳି ଫୁଟାଇବାକୁ ଲାଠି ଚାର୍ଜ କରିବାକୁ ଫାଙ୍କା ଆବାଜ କରିବାକୁ ଅରୁଣକୁ ରକ୍ଷା କରିବାକୁ କ'ଣ ହେବ ଉତ୍ତର ଫାଙ୍କା ଆବାଜ କରିବାକୁ ବିଜୁ ଝୁଙ୍କି ପଡ଼ି ରାୟ ବାହାଦୁରଙ୍କୁ କେଉଁ କଣ୍ଠରେ ଡାକିଥିଲା କୋମଳ କର୍କଶ ଉଦାର ଅପରାଧୀ କଣ୍ଠରେ କ'ଣ ହେବ ଅପରାଧୀ କଣ୍ଠରେ ଡାକିଥିଲେ ନେକ୍ସଟ ପ୍ରଶ୍ନ ଭାଦ୍ରବ ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ କେଉଁ ପତାକା ଫରଫର ହୋଇ ଉଡ଼ୁଥିଲା ୟୁନିଅନ୍ ଜ୍ୟାକ୍ ସ୍ୱାଧୀନ ଭାରତର ତିରଙ୍ଗା କୃଷକ ୟୁନିଅନ୍ ନା ସତ୍ୟାଗ୍ରହୀ ପତାକା ଉତ୍ତର ହେଉଛି ସ୍ୱାଧୀନ ଭାରତର ତିରଙ୍ଗା ନେକ୍ସଟ ପ୍ରଶ୍ନ ଗତ 25 ବର୍ଷ ଧରି କିଏ ଏମିତି କାନ୍ଦ କେବେ କାନ୍ଦିନଥିଲେ ଅରୁଣ ବିଜୟ ରାୟ ବାହାଦୁର ନା ହେମମାଳିନୀ କ'ଣ ହେବ ଉତ୍ତର ଉତ୍ତର ହେଉଛି ହେମମାଳିନୀ ନେକ୍ସଟ ପ୍ରଶ୍ନ ଓକେ ତ ଏତିକି ମୁଁ ଆଲୋଚନା କଲି ପିଲାମାନେ ବହୁତ ଗୁଡ଼ିଏ ପ୍ରଶ୍ନ ଆଲୋଚନା କଲି ଲଗଭଗ 50 ପ୍ରଶ୍ନ ଆଲୋଚନା କଲି ତେଣୁ ଟୋଟାଲ ପ୍ରଶ୍ନ ଯେଉଁଟାକି ପତାକା ଉତ୍ତୋଳନର ଯେତେ ବି ପ୍ରଶ୍ନ ଥିଲା ସବୁ ଆଲୋଚନା କଲି ତେଣୁ ବହୁତ ବହୁତ ଧନ୍ୟବାଦ ଥ୍ୟାଙ୍କ ୟୁ ଭେରି ମଚ୍ ସମସ୍ତଙ୍କୁ ଥ୍ୟାଙ୍କ ୟୁ ଭେରି ମଚ୍ ବନ୍ଦେ ଉତ୍କଳ ଜନନୀ।